ନମସ୍କାର ଦର୍ଶକ ବନ୍ଧୁ, ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଉପସ୍ଥାପନା ନେଇ ଆସିଛି ମୁଁ ସୋନାଲି। ଏକଥା ସମସ୍ତଙ୍କୁ ଜଣା ଯେ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର, ଯାହାଙ୍କର ଲଡୁ ପ୍ରତି ଥିଲା ବହୁତ ଦୁର୍ବଳତା। ଯେତେବେଳେ ବି କେହି ତାଙ୍କୁ ଲଡୁ ଅର୍ପଣ କରନ୍ତି, ସେ ନିଜକୁ ସମ୍ଭାଳି ପାରନ୍ତି ନାହିଁ। ଥରେ ଭଗବାନ ଶ୍ରୀ ଗଣେଶଙ୍କୁ ତାଙ୍କ ଭକ୍ତମାନେ ବହୁତ ଲଡୁ ଅର୍ପଣ କଲେ। ଭଗବାନ ଶ୍ରୀ ଗଣେଶ ଏତେ ଖୁସି ହେଲେ ଯେ ସେ ଦିନ ସାରା ସେଠାରେ ରହି ଅଧିକାଂଶ ଲଡୁ ଖାଇଗଲେ। ରାତି ଆସିବା ପରେ ଭଗବାନ ଶ୍ରୀ ଗଣେଶ ଅବଶିଷ୍ଟ ସମସ୍ତ ଲଡୁ ସଂଗ୍ରହ କରି ତାଙ୍କ ବାହନ ମୂଷିକ ରାଜାଙ୍କ ପିଠିରେ ବସି ଧୀରେ ଧୀରେ ଘରକୁ ଫେରିଲେ। ସେ ଅଧିକ ଲଡୁ ଖାଇ ଦେଇଥିବାରୁ ତାଙ୍କର ପେଟ ପୂର୍ଣ୍ଣ ହୋଇଯାଇଥିଲା ଏବଂ ଓଜନ ମଧ୍ୟ ବଢ଼ିଯାଇଥିଲା। ଓଜନ ବଢ଼ିଥିବା କାରଣରୁ ଭଗବାନ ଶ୍ରୀ ଗଣେଶଙ୍କୁ ନେବାରେ ବହୁତ କଷ୍ଟ ହେଉଥିଲା ମୂଷିକ ରାଜାଙ୍କୁ। ସେ ଯାଉଥିବା ବେଳେ ହଠାତ୍ ଝୁଣ୍ଟି ପଡ଼ିଲେ ଏବଂ ଶ୍ରୀ ଗଣେଶ ତଳେ ପଡ଼ିଗଲେ। ସମସ୍ତ ମିଠା ସବୁଆଡ଼େ ବିଛୁଡ଼ି ହେଇଗଲା ଏବଂ ତାଙ୍କ ପୋଷାକ ମଧ୍ୟ ଚିରିଗଲା। ଭଗବାନ ଗଣେଶ ନିଜକୁ ଉଠାଇବା ବେଳେ ଲଜ୍ଜିତ ଅନୁଭବ କରୁଥିଲେ। ସେ ଧୂଳି ଧୂସରିତ ହୋଇ ମଧ୍ୟ ସମସ୍ତ ମିଠା ସଂଗ୍ରହ କଲେ। କେହି ତାଙ୍କୁ ଦେଖି ନଥିବାର ଆଶା ରଖି ସେ ଚାରିପାଖକୁ ଚାହୁଁଥିଲେ। ଦୁର୍ଭାଗ୍ୟବଶତଃ ଚନ୍ଦ୍ରଦେବ ସବୁ କିଛି ଦେଖୁଥାନ୍ତି। ବିଶ୍ୱାସ କରାଯାଏ, ପୂର୍ବରୁ ଚନ୍ଦ୍ର ମାସ ସାରା ପୂର୍ଣ୍ଣ ରୂପେ ରହୁଥିଲେ। ଚନ୍ଦ୍ରଙ୍କର ଆକାରରେ ଛୋଟ ଏବଂ ବଡ଼ ଭଳି କୌଣସି ଜିନିଷ ନଥିଲା। ପ୍ରଭୁ ଶ୍ରୀ ଗଣେଶ ଝୁଣ୍ଟି ପଡ଼ିଥିବାର ଦେଖି ଚନ୍ଦ୍ରଦେବ ଠୋ ଠୋ ହୋଇ ହସିବାକୁ ଲାଗିଲେ। ଚନ୍ଦ୍ରଦେବ ନିଜକୁ ବହୁତ ସୁନ୍ଦର ଭାବୁଥିଲେ। ଶ୍ରୀ ଗଣେଶଙ୍କ ପେଟ ବଡ଼ ଏବଂ ହାତୀ ପରି ମୁଣ୍ଡ ଚନ୍ଦ୍ରଦେବଙ୍କୁ ମଜାଳିଆ ଲାଗୁଥିଲା। ଚନ୍ଦ୍ରଦେବ ତାଙ୍କୁ ହସୁଥିବାର ଦେଖି ଭଗବାନ ଶ୍ରୀ ଗଣେଶଙ୍କୁ ବିରକ୍ତି ଲାଗିଲା। ସେ କ୍ରୋଧିତ ହୋଇ କହିଲେ, "ହେ ଚନ୍ଦ୍ରଦେବ, ତୁମେ ଆସି ମତେ ତଳୁ ଉଠାଇବାରେ ସାହାଯ୍ୟ ତ କଲ ନାହିଁ, ଅଥଚ ଜୋରେ ହସୁଛ। ତୁମେ ଭାବୁଛ ତୁମେ ବହୁତ ସୁନ୍ଦର। ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ ଏବେଠାରୁ ଆକାଶରୁ ଅଦୃଶ୍ୟ ହୋଇଯିବ ଏବଂ ଆଉ କେବେ ବି ମୁହଁ ଦେଖାଇ ପାରିବ ନାହିଁ।" ଏହା ଶୁଣି ଚନ୍ଦ୍ରଦେବ ପୁରା ଭୟଭୀତ ହୋଇଗଲେ। ସେ ହୃଦୟଙ୍ଗମ କଲେ ଯେ ଏମିତି ଅଭିଶାପରେ ତାଙ୍କୁ ଆଉ କେହି ଦେଖିପାରିବେ ନାହିଁ। ଚନ୍ଦ୍ରଦେବ ତୁରନ୍ତ ଭଗବାନ ଶ୍ରୀ ଗଣେଶଙ୍କ ନିକଟକୁ ଆସିଲେ ଏବଂ କ୍ଷମା ପ୍ରାର୍ଥନା କଲେ। ବିନମ୍ର ହୋଇ କହିଲେ, "ହେ ପ୍ରଭୁ, ଦୟାକରି ମୋତେ କ୍ଷମା କରିଦିଅ। ମୁଁ ଗର୍ବୀ ହୋଇଯାଇଥିଲି। ମୁଁ ସେଥିପାଇଁ ମର୍ମାହତ ଏବଂ ଅତ୍ୟନ୍ତ ଦୁଃଖିତ। ହେ ପ୍ରଭୁ, ମୋତେ ଦୟା କର।" ଚନ୍ଦ୍ରଦେବ ପ୍ରଭୁଙ୍କୁ ଭିକ୍ଷା ମାଗିଲେ। ଭଗବାନ ଶ୍ରୀ ଗଣେଶ ଚନ୍ଦ୍ରଙ୍କୁ ଦେଖି ଅନୁଭବ କଲେ ଯେ ଚନ୍ଦ୍ରଙ୍କର ଗର୍ବ ଭାଙ୍ଗି ଯାଇଛି। ଭଗବାନ ଶ୍ରୀ ଗଣେଶ ସର୍ବଦା କ୍ଷମା କରିବାକୁ ତତ୍ପର। ସେ ହସି ହସି କ୍ଷମା ପ୍ରଦାନ କଲେ ସତ, ହେଲେ ହୃଦୟଙ୍ଗମ କଲେ ଯେ ସେ ନିଜ ଅଭିଶାପକୁ ଫେରାଇ ଆଣିପାରିବେ ନାହିଁ। ସେ କହିଲେ, "ଚନ୍ଦ୍ର, ମୁଁ ମୋର ଶବ୍ଦ ଫେରାଇ ନେଇପାରିବି ନାହିଁ।" ଭଗବାନ ଶ୍ରୀ ଗଣେଶ ଚନ୍ଦ୍ରକୁ ଦେଖି ଅନୁଭବ କଲେ ଯେ ସେ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ଦୁଃଖୀ ଜଣା ପଡ଼ୁଛନ୍ତି। ସେ ତାଙ୍କୁ ଚାହିଁ କହିଲେ, "କିନ୍ତୁ ଚନ୍ଦ୍ର, ଶୁଣ, ମୁଁ ତୁମର ଅଭିଶାପକୁ ହ୍ରାସ କରିପାରିବି। ତୁମେ ତୁମର ରୂପ ଧୀରେ ଧୀରେ ହ୍ରାସ ପାଇବ ଏବଂ କେବଳ ଗୋଟିଏ ଦିନ ଆକାଶରେ ଚନ୍ଦ୍ର ରହିବ ନାହିଁ ଏବଂ ଅମାବାସ୍ୟା ପରଦିନଠାରୁ ତୁମ ଆକାରରେ ବୃଦ୍ଧି ପାଇବ ଏବଂ ଶେଷରେ 15 ଦିନରେ ତୁମର ପୂର୍ଣ୍ଣ ରୂପ ଆକାଶରେ ଚମକିବ।" ଏକଥା ଶୁଣି ଚନ୍ଦ୍ର ଖୁସିରେ ମୁଣ୍ଡ ନୁଆଇଁ କହିଲେ, "ଧନ୍ୟବାଦ ପ୍ରଭୁ।" ଭଗବାନ ଶ୍ରୀ ଗଣେଶ କିଛି ସମୟ ପରେ କହିଲେ, "ଆଉ ଗୋଟିଏ କଥା ଅଛି।" ଚନ୍ଦ୍ର ଭଗବାନ ଶ୍ରୀ ଗଣେଶଙ୍କୁ ଚାହିଁ ଭୟଭୀତ ହୋଇଗଲେ ଯେ ତାଙ୍କର ଅନ୍ୟ କିଛି ଅବସ୍ଥା ହେବ ନାହିଁ ତ? ଭଗବାନ ଶ୍ରୀ ଗଣେଶ ମୁଣ୍ଡ ହଲାଇଲେ, "ସେପରି କିଛି ନାହିଁ। ତୁମେ ଚତୁର୍ଥୀରେ ମତେ ଦେଖି ହସିଥିଲ। ଯିଏ ତୁମକୁ ଏହି ଦିନ ଦେଖିବ, ତାହାର ନିଶ୍ଚୟ ଅସୁବିଧା ହେବ। ତଥାପି ବ୍ୟସ୍ତ ହବାର କିଛି ନାହିଁ। ଯଦି ତୁମେ ଶ୍ରୀକୃଷ୍ଣ ଏବଂ ସାମନ୍ତକ ରତ୍ନ କାହାଣୀ ଶୁଣିବ, ତେବେ ଏହି ସମସ୍ୟାର ସମାଧାନ ହୋଇଯିବ।" ସେହି ଦିନଠାରୁ ଚନ୍ଦ୍ରଙ୍କର ଆକାରରେ ଅବକ୍ଷୟ ଅମାବାସ୍ୟା ପର୍ଯ୍ୟନ୍ତ ଘଟିଲା ଏବଂ ଅମାବାସ୍ୟା ପରଠାରୁ କ୍ରମଶଃ ଆକାରରେ ବୃଦ୍ଧି ହୋଇ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ରୂପ ଧାରଣ ହୋଇଯାଏ। ଆଉ ଚତୁର୍ଥୀରେ ଚନ୍ଦ୍ରଙ୍କୁ ଦେଖିବାକୁ ବାରଣ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ମତାମତ ଦେବେ। ଆପଣମାନଙ୍କୁ ଶ୍ରୀ ଗଣେଶଙ୍କ ରାଣ ଆମ ଚ୍ୟାନେଲ ସୋହା ସ୍ପେଶାଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଜୟ ଶ୍ରୀ ଗଣେଶ।